ହ୍ୟାଲୋ ପିଲାମାନେ, ଆଜି ଆମେ କ'ଣ ଜାଣିବା? କେମିତି ଅଗଷ୍ଟ 15ରେ ଭାଷଣ ଦେବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ଓ ବଡ଼ ଭାଇ ଭଉଣୀମାନେ ଏବଂ ମୋର ସହପାଠୀ ସହପାଠିନୀ ଗଣ, ଆଜି ଆମେ ସବୁ କାହିଁକି ଏକତ୍ରିତ ହେଉଛୁ ତାହା ବୋଧେ ସମସ୍ତଙ୍କୁ ଜଣାଥିବ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ, ଯାହାକି ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏକ ଗର୍ବ ଓ ଗୌରବର ଦିନ। ଆଜି ଆମ ଦେଶର 75ତମ ସ୍ୱାଧୀନତା ଦିବସ। ଆଜିକୁ ଦୀର୍ଘ 300 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରି ଆସୁଥିଲେ। ସେମାନେ ଆମ ଦେଶର ଲୋକଙ୍କୁ ପଶୁ ପରି ବ୍ୟବହାର କରୁଥିଲେ। ଆମ ଦେଶରୁ ମୂଲ୍ୟବାନ ଜିନିଷ ତାଙ୍କ ଦେଶକୁ ବୋହି ନେଇ ଯାଉଥିଲେ। ଆମ ଦେଶର ମୂଲ୍ୟବାନ କୋହିନୂର ହୀରା, ମୟୂର ସିଂହାସନ ଆଜି ବି ତାଙ୍କ ଦେଶରେ ରହିଛି। ଇଂରେଜମାନେ ଗୋରା ହୋଇଥିବାରୁ ସେମାନେ ଆମ ଦେଶର କଳା ଲୋକମାନଙ୍କୁ ଘୃଣା କରୁଥିଲେ। ଇଂରେଜମାନଙ୍କୁ ପ୍ରତିବାଦ କଲେ ଅକଥନୀୟ ଅତ୍ୟାଚାର ଓ ଚାବୁକ ପାହାର ମିଳୁଥିଲା। କିନ୍ତୁ ଏସବୁକୁ ଖାତିର ନକରି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳି କେତେକ ଦେଶପ୍ରେମୀ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ଆମକୁ ସ୍ୱାଧୀନତା ଦେଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ଆମେ ଏହି ଦିନକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହାକୁ ଅଗଷ୍ଟ 15 ରୂପେ ପାଳନ କରୁ। ଆଜି ଆମେ ସ୍ୱାଧୀନ ହୋଇଛୁ ସତ, ମାତ୍ର ଯେତେ ଦିନ ଯାଏଁ ଦେଶରେ ଦୁର୍ନୀତି ଭ୍ରଷ୍ଟାଚାର ଥିବ, ସେତେ ଦିନ ଯାଏଁ ଆମେ ସ୍ୱାଧୀନ ହୋଇ ବି ପରାଧୀନ। ଆମେ ଛୋଟ ପିଲା ଆସନ୍ତାକାଲି ଦେଶର ଭବିଷ୍ୟତ। ଆମେ ଚାହିଁଲେ ଦେଶକୁ ପ୍ରକୃତ ସ୍ୱାଧୀନତା ଆଣିଦେଇ ପାରିବୁ। ଏତିକି କହି ମୋର ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ।